ମୁଁ ଚୂଡ଼ାମଣି ମାଝି ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନା ସଭାରେ ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଓଡ଼ିଆ ପୁସ୍ତକର କବିତା ବିଭାଗର ପ୍ରଥମ ପଦ୍ୟ ବଡ଼ପଣ ଏହି ବଡ଼ପଣ କବିତାଟି ଆଲୋଚନା କରିବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଅଛି ଏକ ସଂକ୍ଷିପ୍ତ ସୂଚନା ଏହି ଆମର ସ୍ମାର୍ଟ ଷ୍ଟଡ଼ି ୱିଥ୍ ସ୍ମାର୍ଟ ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତ

बाकिसबु खालि अढेदिन बाकिसु खालि अढैदिन अमृत सन्तान कविवर राधानाथ रायको बडपण कविताटी आलोचना आलोचना पूर्वहरू त विषय पदे जाणि निहाती आवश्यक तो चालनु जाँदा कविवर राधानाथ का राधानाथ रायको विषय पदे बडप कवित कवि हो कविवर राधानाथ राय जि अठैस सेप्टेम्बर अठर सठचालिस मसहार বালেশ্বর জেলার কেদারপুর ঠেকায় জন্মগ্রহণ করে এবং মৃত্যু হয়েছিল সতেরো এপ্রিল উনিশশো আট মশায় কবিকর পিতাঙ্ নাম হেদর সুন্দর নারায়ণ দেব ও তাঁর মাতা নাম হচ্ছে তিণী দেবী তাঁকর রচনাবলি গুড় গুড়িক হল কাব্যরে কেদার গৌরী নন্দিকেশ্বরী উষা দরবার ইত্যাদি এবং গদ্যরে বিবেকী ইটাালীয় যুব ইত্যাদি তো এই বড়প কবিতাটি আলোচনা কৰিব পূৰ্ব কবিতা সম্পৰ্কে দুই পদ বড় কবিতাটি ৰাধানাথক সুপ্ৰসিদ্ধকাব্য দৰবাৰু সংগৃহীত আমাৰ এই বৰ্তমান আলোচনা কৰিব কবিতা বড় কবিংগকাব্য দৰবাৰু আনিত আমি নিহাতি ভাৱে মনে ৰখিবা যে ব্যংগ কাব্য দৰবাৰু আমাৰ এই কবিতাটি আনিত এই দৰবাৰটি ଅଠରଶହ ଚଉରାନବେ ମସିହାରେ ବାରବାଟୀ ଦୁର୍ଗଠାରେ ଅନୁଷ୍ଠିତ ହୋଇଥିଲା ଏଠାରେ ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣୀ ସାମନ୍ତ ବା ଚନ୍ଦ୍ରଶେଖର ସିଂ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆୟୋଜନ କରାଯାଇଥିଲା ଏହି ଦରବାରକୁ ରାଧାନାଥଙ୍କ ସମେତ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଓ ଜମିଦାରମାନେ ନିମନ୍ତ୍ରିତ ହୋଇଥିଲେ ତ ଏହି ବଡ଼ପଣ କବିତାଟି ସେହି ବିଷୟକୁ ଆମେ ଆଜି ଅଧ୍ୟୟନ କରିବା ବା ବୁଝିବା ଯାହା ଅଠରଶହ ଚଉରାନବେ ମସିହାର କଥା ବାରବାଟୀ ଦୁର୍ଗଠାରେ ଏକ ସଭା ଅନୁଷ୍ଠିତ ବା ଦରବାର ଅନୁଷ୍ଠିତ ହୋଇଥିଲା ସେଠାରେ ବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣୀ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସେଠାରେ କବି ଧର୍ମ ପଥରେ ଜୀବନ ଅତିବାହିତ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିବା ସହିତ ସମାଜର ହିତ ସାଧନ ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ ସେହି ସମାଜର ହିତ ସାଧନ ପାଇଁ କେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ତାହା ହେଉଛି ଆମର ଏଇ କବିତାର ଆଲୋଚ୍ୟ ବିଷୟ ତ ଚାଲନ୍ତୁ ଡେରି ନ କରି ଆଲୋଚନା କରିବା ବଡ଼ପଣ କବିତା ମନେ ନାହିଁ ତୁମ୍ଭେ କାହାରି ସନ୍ତାନ ମନେ ନାହିଁ ତୁମ୍ଭେ କାହାର ସନ୍ତାନ କେଶରୀ ଓର ସେ ତୁମ୍ଭେ ସିଂହା ଶାନ ଏଠାରେ କବି ପ୍ରଥମେ ପାଦରେ କହୁଛନ୍ତି ମନେ ନାହିଁ ତୁମ୍ଭେ କାହାର ସନ୍ତାନ

କାହାର ସନ୍ତାନ ଏବଂ ସିଂହର ଓରସରେ ବା କେଶରୀ ଓରସରେ ଜନ୍ମ ହୋଇ ତୁମ୍ଭେମାନେ ଶାନ ବା କୁକୁର ପୋଲି ହେଲ କେମିତି ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ ବିକି ଭାଙ୍ଗି ଖାଉଥିବ କେତେ କାଳ ପୂର୍ବପୁରୁଷଙ୍କର ପ୍ରତିଷ୍ଠା ବିଶାଳ ଅର୍ଥାତ୍ ତୁମ୍ଭର ଯେଉଁ ପୂର୍ବପୁରୁଷମାନେ ଥିଲେ ତାଙ୍କର ପ୍ରତିଷ୍ଠା ତାଙ୍କର ବିଶାଳ ପ୍ରତିଷ୍ଠାକୁ ଆଉ କେତେଦିନ ବିକି ଭାଙ୍ଗି ଖାଉଥିବ ସେ ପ୍ରତିଷ୍ଠା ନିଜେ ତିଲେ ନ ବଢ଼ାଇ କରୁଥିବ ଆଉ କେତେ ତା ବଢ଼ାଇ তুমাৰ যি পূৰ্বপুৰুষ মানৰ বিশাল প্ৰা ৰচি তাক তিলে ন বঢ়াই অৰ্থাৎ তুমি মানে কোনো মত্য নকৰি কেৱল পূৰ্বপুৰুষৰ বিশাল প্ৰতিষ্ঠা কুকা কাল বিষি ভাঙি কওঁ থাকো কেতে বঢ়াই চঢ়াই কওঁ থাক এঠাই কবি কুচি টে যে উৎক স্বামী বন্িশিকা পৰী সদাউৰ্দগামী টে যে আগে যে উৎকলৰ স্বামী অৰ্থাৎ উৎকল এই ওড়িশাৰ ଆଗରୁ ବା ପୂର୍ବରୁ ଯେଉଁମାନେ ରାଜା ଜମିଦାରମାନେ ଥିଲେ ସେମାନେ ବନ୍ୟୀ ଶିଖା ପରି ସଦା ସଦା ଉର୍ଦ୍ଧ୍ୱାମୀ ହେଉଥିଲେ ତୁମ୍ଭର ପୂର୍ବପୁରୁଷମାନେ ଯେଉଁ ଉତ୍କଳର ସ୍ୱାମୀ ଥିଲେ ସେମାନେ କ'ଣ ନା ବନ୍ୟ ଶିଖା ପରି ସଦା ଊର୍ଦ୍ଧଗାମୀ ହେଉଥିଲେ ତୁମ୍ଭେ ହୋଇ ସେହି ବଂଶର ସନ୍ତତି ଜଳଧାରା ପରି ହେଲୋ ଅଧଗତି ହେଲେ ତୁମ୍ଭେମାନେ ସେଇ ବଂଶର ସନ୍ତାନ ହୋଇ କାହିଁକି ଜଳଧାରା ପରି ଅଧଗତି ହୋଇଗଲ ଆଜି ଏଠାରେ କବି ପ୍ରଶ୍ନ ପଚାରୁଛନ୍ତି ତୁମ୍ଭ ପିତୃଗଣ ପରମ ଉଦାର ରାଜ୍ୟ ମଣୁଥିଲେ ଏକ ପରିବାର ତୁମର ଯେଉଁ ପିତୃଗଣ ବା ପୂର୍ବପୁରୁଷମାନେ ଯେତେବେଳେ ତାଙ୍କ ସମୟରେ ସେମାନେ ଶାସନ କରୁଥିଲେ ସେମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ କାହିଁଗଲା ସେହି ପ୍ରାଚୀନ ସୁଧାର ରାଜା ପ୍ରଜା ଏବେ ହେଲେ ବାଜପର କାହିଁଗଲା ସେହି ପ୍ରାଚୀନ ସୁଧାର ଅର୍ଥାତ୍ ଯେଉଁ ପୁରାତନ କାଳରେ ତୁମର ପିତୃଗଣମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ଏବଂ ଶାସନ କରୁଥିଲେ ସେହି ସୁଧାର ବା ସେଇ ନୀତି କାହିଁଗଲା

ପ୍ରଜାଙ୍କର ମୁଖରୁ ପ୍ରଜାଙ୍କର ଶ୍ରମାର ଶ୍ରମାର୍ଜିତ ଗ୍ରାସ ଅର୍ଥାତ୍ ଶ୍ରମରେ ଅର୍ଜିତ କରିଥିବା ଧନକୁ ଲୁଣ୍ଠନ କରୁଛନ୍ତି ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି ନିର୍ମମ ବିଦେଶୀ ସର୍ବଶୋଷୀ ନୀତି ଏଠାରେ କବି କହୁଛନ୍ତି ଯେ ତୁମ୍ଭେମାନେ ଦେଶୀ ହୋଇ ମଧ୍ୟ ନୀତି ଆଚରିଲ ଏବଂ ନିର୍ମମ ବିଦେଶୀ ସର୍ବଶୋଷୀ ନୀତି ତୁମ୍ଭେମାନେ ଦେଶୀ ହୋଇ କେଉଁ ନୀତି ଆଚରିଲ ନା ନିର୍ମମ ବିଦେଶୀ ସର୍ବଶୋଷୀ ନୀତି ଅର୍ଥାତ୍ ନିର୍ମମ ଦୟା ନଥିବା ବିଦେଶୀ ସର୍ବ ଶୋଷଣକାରୀ ଯେମିତି ବିଦେଶୀମାନେ ସବୁ ଜିନିଷ ଶୋଷଣ କରୁଥିଲେ ସେହିଭଳି ତୁମ୍ଭେମାନେ ମଧ୍ୟ ଦେଶୀ ହୋଇ ପ୍ରଜାମାନଙ୍କ ଠାରୁ ସବୁ ଧନକୁ ଲୁଣ୍ଠନ କରୁଛ ବୋଲି ଏଠାରେ କବି କହୁଛନ୍ତି ବାସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତେ ବିଦେଶୀ ସଙ୍ଗୀନ କଲେ ତାଙ୍କୁ ବାସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ ବିଦେଶୀ ସଙ୍ଗୀନେ कलता भित अर्थात् बात्सल्य स्नेहर प्रजा मनको बा चित्तको नबाजा म सहित बासल्य वा स्नेहर सम्पर्क नरखि विदेशी सङ्गीन अर्थात विदेशी मान विदेशी बन्धुक देखाइ त भयभीत गरुछ कवि दरबार उपस्थित राजा थाजा ए जमिदार मुहान गन्तागर होला तुम्बर सर्वस्व सर्वस्व प्रासाद गाविहस्ती अस्व तुम्भ म सर्वस्व होला କେବଳ ଗନ୍ତାଘର ପ୍ରଜାମାନଙ୍କର ଶ୍ରମାର୍ଜିତ ଗ୍ରାସ ବା ଶ୍ରମାର୍ଜିତ ସମ୍ପତ୍ତିକୁ ଲୁଣ୍ଠନ କରି ଗନ୍ତାଘର ପୂରଣ କରିବା ହେଉଛି ତୁମ୍ଭମାନଙ୍କର ଲକ୍ଷ୍ୟ ବା ସର୍ବସ୍ୱ ବା ସବୁ କିଛି ସର୍ବସ୍ୱ ପ୍ରାସାଦ ଗାଭି ହସ୍ତି ଅଶ୍ୱ ଏଠାରେ କହୁଛନ୍ତି ଯେ କେବଳ ତୁମ୍ଭମାନଙ୍କର କାର୍ଯ୍ୟ ହେଉଛି ଗନ୍ତାଘର ପୂରଣ କରିବା ଏବଂ ପ୍ରାସାଦ ଗାଭି ହସ୍ତି ଏବଂ ଅଶ୍ୱଙ୍କୁ ଲାଲନ ପାଲନ କରିବା ৰাজধৰ্মজা ধন বোহা মন্ত্ৰী হেলে খল কণ্ট কান খুোৱা বৰ্তমানৰ যি তুমি মানে ৰাজধৰ্ম বা ৰাজশাসন চলাওঁছ তাহৱ প্ৰজা মানৰ ধন বোহা বা তুমাৰ ৰাজধৰ্ম প্ৰজা মানৰ ধন বোবাবা আজনাহ মন্ত্ৰী হেলে খল খণ্ট কানখু বৰ্তমানৰ যোন মন্ত্ৰী মানে ৰণ্ট কানখু হৈ গলে তণ্ডী দুখী ৰক অৰক্ষিত ৰাণ্ড ବିଦେଶୀଙ୍କୁ ଖୁଆଇଲ କୁକୁରଟା ଆଣ୍ଡ ତଣ୍ଡି ଦୁଃଖୀରଙ୍କ ଅରକ୍ଷିତ ରାଣ୍ଡ ଅର୍ଥାତ୍ ଦୁଃଖୀ ରଙ୍କୀଙ୍କର ଧନକୁ ଲୁଣ୍ଠନ କରି ବିଦେଶୀମାନଙ୍କୁ କେବଳ କୁକୁଡ଼ା ଆଣ୍ଡ ଅର୍ଥାତ୍ କୁକୁଡ଼ା ଅଣ୍ଡା ଖୁଆଇଲ ନ ପାଇଲେ ଦୁଃଖୀ ପ୍ରଜା ଖୁଦକୁଣ୍ଡା ନେଲେ ଘିଅ ଅଟା ସଙ୍ଗେ ଶାଗ ମୁଣ୍ଡା ନ ପାଇଲେ ଦୁଃଖୀ ପ୍ରଜା ଖୁଦକୁଣ୍ଡା ଅର୍ଥାତ୍ ତୁମମାନଙ୍କର ଯେଉଁ ରାଜ୍ୟର ପ୍ରଜାମାନେ ସେମାନେ ଖୁଦକୁଣ୍ଡା ମଧ୍ୟ पाइले पाइले पाइ पालेेला घि अटा सँगै शुअ अटा सँगै शमुण्डा लुन्टन गरिदिछ काण्ड ज्ञानहीन काण्ड पृष्ठ हुन्डा अविष्ट देवता कले लो प्रेत नचेतिले खाइ विपदर बेत अर्थात् तुम्भे म प्रजा म समस्त जिस लुन्ठन एवं गरिसकिछम् अस्त्र व्यवसा काण्ड ज्ञानहीन କାଣ୍ଡ ପୃଷ୍ଠହଣ୍ଡା ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଅସ୍ତ୍ର ବ୍ୟବସାୟୀମାନଙ୍କୁ କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠହଣ୍ଡା ବୋଲି କୁହାଯାଇଛି ଅବିଷ୍ଟ ଦେବତା କଲ ଲୋଭ ପ୍ରେତ ନ ଚେତିଲ ଖାଇ ବିପଦର ବେତ ଅର୍ଥାତ୍ ତୁମ୍ଭେମାନେ ଏହିସବୁ କୁ କାର୍ଯ୍ୟ କରି ମଧ୍ୟ ବିପଦର ଯେଉଁ ଆଗକୁ ସଂକେତ ଦେଉଛି ତାହାକୁ ଚିନ୍ତା କରୁନାହୁଁ ବୋଲି କବି ଏଠାରେ କହୁଛନ୍ତି ତ ଏହାର ଦ୍ୱିତୀୟ ଭାଗ ଆମେ ପୂର୍ବ ଭିଡ଼ିଓରେ ଆଜି ପୂର୍ବ ଭିଡ଼ିଓରେ পূর্ব ভিডিওরে আলোচনা করা যদি ভিডিওটি ভাল লাগলা তাহলে নিহতি ভাবে লাইক করত আরও নোটটি পাইবা আমার হাটসঅপ গ্রুপে জয়েন হয়ে